नमस्कार। ये हूँ आम मटन घाट आमर चिलिका रे आमर ये फेमस हूँ मटन घाट। आपण जेकोसी मंदिर को जी आपण को मटन घाट स्पेशल मटन घाट देखा पाइबे। आज आम ये हूँ गोटे मटन आलु बैगन बड़ा आलु सब पूरा भेजिटेबल मिक्स करके आम गोटे मटन घाट आम स्पेशल भी पूजा जन आई आसतु देखिए मटन घाट सांगे आम प्रसाद आउ माँ को जगह टी बुलिक देखियो। ये हूँ आम पांडवासुनी माँ आम एरिया सबुठ प्रसिद्ध ठाकुराणी आसतु देखा कि प्रत्येक जगह आप घाट देखिथे आम खोर्धा जिले चिलिकार स्पेशल मटन घाट आपण को देखा पाइबे आसतु। ଏଇଟା ବଳିପୋଡ଼ାଟା କ'ଣ ପାଇଁ ହୁଏ? ବଳି ଏଇଟା ହେଲା କ'ଣ ପାଣି ଛଡ଼ିଆ ହୋଇନି ଆଉ ସେ ଜିନିଷ ପାଣି ଛଡ଼ିଆ ହେଇଛି ଏଇଟା ବଳିପୋଡ଼ା ଦିଆହୁଏ। ବଳିପୋଡ଼ା ଖାଲି ମହାପ୍ରଭୁଙ୍କ ପାଖରେ ନେଇକି ସେମିତି ରଖିଦେବା କଥା ନା ପୂଜା ହବ ପୂଜା ହବ ଆଉ କହିଲେ ପାଣି ଛଡ଼ିଆ ହବନି କହିଲେ ସିଏ ପୂଜା ହବ ଇଏ ପୂଜା ହେଇଛି କି ସାର ଆପଣଙ୍କ ସେଦ ହେଲା ପୂଜା ହେଲା ପୂଜା ହବନି ହବ। ଆପଣଙ୍କ ଘର କେଉଁଟା? ଆମର ସାଲପଡ଼ି। ସାଲପଡ଼ିଆ ଏଠିକି ଆସିଛି ମାଙ୍କୁ ଭୋଗ କରିବା ପାଇଁ। ସବୁ କେତେଜଣ ଭକ୍ତ ଆସିଛନ୍ତି? ଷାଠିଏ ଆସି ଦେବେ ପଚାଶ ଷାଠିଏ ଜଣ ଧନ୍ୟବାଦ। ସାର୍ ନମସ୍କାର। ଆଜ୍ଞା ନମସ୍କାର। ଆପଣଙ୍କ ପରିଚୟଟା ଦେଲେ ଟିକେ। ଆମର ଗମେଇ, ମୋ ନାଁ ହେଉଛି ଆରତ ବେହେରା। ଆରତ ବେହେରା ଗମେଇ, ଆମର ଗୋତବଲି ଗମେଇ। ଗୋତବଲି ଗମେଇ। ଇଏ ଆମର ମା ପାଣ୍ଡବାସୁଣୀ। ଆଜ୍ଞା। ବର୍ତ୍ତମାନ ଏଠାରେ ପ୍ରସିଦ୍ଧ ଠାକୁରାଣୀ ମା ପାଣ୍ଡବାସୁଣୀ। ଆଜ୍ଞା। ମାଙ୍କ ବିଷୟରେ କ'ଣ ଦୀପତ କହିପାରିବେ ଆପଣ? ମାଙ୍କୁ ଆମେ ଆଉ କିଛି ମା ତ ଠାକୁରାଣୀ ମା ଆମେ ଯୁଆଡେ ଯାଉଛୁ ମାଆକୁ ଡାକିଲେ ଆମର ସଫଳ ହେଉଛି। ଆଗରୁ ଆପଣଙ୍କ ବାପ ଜେଜେ ଅମଳରୁ ସବୁ ସେଇ ଆଗରୁ ଆମେ ଜାଣିଛୁ କିନ୍ତୁ ମା ପାଣ୍ଡବାସୁଣୀ ଯୋଉଟା ଡାକିବୁ ଆମେ ବିପଦରେ ପଡ଼ିଥିଲେ ମା ଆମକୁ ରକ୍ଷା କରୁଛୁ। ଆଜ୍ଞା ନମସ୍କାର। ଭାଇ ନମସ୍କାର। ସାର୍ ନମସ୍କାର। ଆପଣଙ୍କର ପରିଚୟଟା ଦେଲେ? ପ୍ରତାପଗୁରୁ ହରିପୁର। ହରିପୁର ପ୍ରତାପଗୁରୁ ହରିପୁର ପ୍ରତାପ। ଇଏ ବର୍ତ୍ତମାନ ଆମର ଇଏ ହେଉଛନ୍ତି ମା ପାଣ୍ଡବାସୁଣୀ। ଯେତେବେଳେ ଆପଣ ଏତେ ଦୂରରୁ ଆସିଛନ୍ତି ମାଙ୍କ ବିଷୟରେ ନିଶ୍ଚୟ ଜାଣିଥିବେ। ହଁ ମାଙ୍କ ବିଷୟରେ ଜାଣିନୁ କିନ୍ତୁ ମାଙ୍କର ଟିକେ କରୁଣା ବହୁତ ମାନେ ଯାହା ବି ହଉ ବିଶ୍ୱାସ ମିଳେ ସବୁକିଛି। ପ୍ରଥମ କଥା ହେଲା ବିଶ୍ୱାସ, ବିଶ୍ୱାସ ଥିଲେ ହିଁ ସବୁକିଛି ଅଛି ଆଉ ବିଶ୍ୱାସ ନାହିଁ ତ କିଛି ନାହିଁ, ସେଟା ହେଲା ପ୍ରଥମ କଥା। କିନ୍ତୁ ମାଙ୍କର ଗୋଟେ ଆଶୀର୍ବାଦ ଯେ ଯାହା ବି ମନାସିକି କିଛି କିଏ କରନ୍ତି ଯାହା ବି ମାନସିକ ରଖିକି କାମ କରନ୍ତି ତ ସେ ସବୁ ପୂରଣ ହୁଏ ବି ହେଇଛି ମଧ୍ୟ ଲୋକଙ୍କର ଆଉ ନହେଇକି ଏତେ ବାଟକୁ ଲୋକ ଆସିଛନ୍ତି କି। ନିଶ୍ଚୟ ନିଶ୍ଚୟ। ଏହା ଧନ୍ୟବାଦ ନମସ୍କାର। ସାର୍ ନମସ୍କାର। ନମସ୍କାର। ଆପଣ ପରିଚୟଟା ଦେଲେ ଟିକେ? ଆମର ବାଣପୁର। ବାଣପୁର କେଉଁ ଗାଁ? ବାଣପୁର ନୂଆଗାଁ। ନୂଆଗାଁ ଆଜି ଆପଣ ଆସିଛନ୍ତି ମା ପାଣ୍ଡବାସୁଣୀ ପୀଠ। ଠିକ ଟାଇମରେ କ୍ୟାମେରା ଗଲା ବେଳକୁ କାଟୁନଥିବ ଲେଟ୍ ଭଲ ମୁଁ ଗୋଟେ ଭୋଜି ଖାଇକି ଆସିଛି।
सर नमस्कार आपण परिचयटा देले मो ना शरत पात्र आमर बिंजला आउ एठी के आसीबार कारण मांग पाखु आसीछु जाचना थिला भोजिभात करी खाइकी जीव आउ मांग पाखे जाचना रखिले कोन समस्त मनस्कामना पूर्ण होइ आउछि हां पूर्ण न होले काहेकि एते लोक आसन जाचना करन सब केते लोक आसछन आपण आमे जाले 30 आसछ 30 जन आसछन माने सब आपण गार ना सब पाखा पाखा गार ना बंधु बांधव सब इंदे आज्ञा नमस्कार माँ घर को उठा नमस्कार मो ना रन्ना गोस्ती मो आसी बानपुर रु माँ पांडवाशुणी को देखा करने तो माँ घर डोरी लाइस आस पड़ ला बाध्य तो अंकल को चैनल को आप समस्ते सपोर्ट करूँ समस्ते लाइक दिंतु आ सब्सक्राइब करूँ तेब अंकल वीडियो आपण पाक जल्दी जल्दी सेंड हो फ्रेंड्स मुझे गोटे आईडी खोली यूट्यूब चैनल खोली मुझे तो मो यूट्यूब चैनल को भी सेमती सब्सक्राइब करूँ आ लाइक करूँ सेयर करूँ आउ तो जहाँ कमेंट जानते जहाँ वीडियो बराबर जहाँ से अनुसार कमेंट देते आईडी ना हो रनक बस्ती 1 2 3 तो आप लिखी रखी दिंतु आ सर्च करदे तो ये कहि भाई चैनल को भाई नु अंकल चैनल को सपोर्ट कर नमस्कार सर कौन बस चिकेन ए मटन टा कथा कहले ता स्टोरी सरी
ଏମିତିକା କହି ଚାଲିଥିବ ତାର ସରିବନି କଥା, ଏମିତିକା ପ୍ରତିଜ୍ଞା ତାର। ଆପଣ ତ ପୁରୁଣା ଲୋକ, ଆପଣ କ'ଣ ଜାଣିଛନ୍ତି ମାଆଙ୍କ ବିଷୟରେ? ଗୋଟେ ଆଲୋକ ସତୀ ମାଆଙ୍କର, ମାଆଙ୍କର ଆଗକି ଆମେ ପିଲାଦିନୁ ବାପା କହନ୍ତି ଯେ ମା ଯଦି ଏଠି ଯାହା ତମେ ଭାବିକି ଯାଇଥିବ ଗୋଟେ ଶଗଡ଼ ଭାଗି ଆସୁଥିବ, ତ ଅଖୁଡ଼ା ଭାଗିଗଲା, ଆଉ ତ ଶଗଡ଼ ଯାଇପାରିବନି ନା। କିନ୍ତୁ ମାଆଙ୍କ ନାଁରେ ଗୋଟେ କୁଟାଟେ ବାହିଦେଲେ କି ସେ ଶଗଡ଼ ଘରକୁ ପଳାଏ। ଆଉ ଏମିତିଆ ରାନ୍ଧବାଡ଼ା ହଉଥିଲା, ମାଆଙ୍କ ପାଖରେ ଗୋଟେ ପିଲାଟେ ଛାଡ଼ିକି ପଳାଇଲେ, ସେ ମା ନେଇକି ନିଜେ ବୁଢ଼ୀ ରୂପରେ ନେଇକି ପିଲାଟାକୁ ଛାଡ଼ି ଦେଇକି ଆଇଲା। ଏମିତି ଆମେ ବହୁତ କଥା ଜାଣିଛୁ, ଆଜ୍ଞା କହିଲେ ସରିବନି। ହଉ ନମସ୍କାର। ଆଜ୍ଞା ନମସ୍କାର। ସାର୍ ନମସ୍କାର, ପରିଚୟଟା ଦେଲେ ଆପଣଙ୍କର? ମୋ ନାଁ ଗୋପୀନାଥପୁର ଛକ। ଗୋପୀନାଥପୁର ଛକ, ଆଜି ଆମର ଆସିଛନ୍ତି ପାଣ୍ଡବା ସମୟ ଗୋଟେ ଫିଷ୍ଟ ପ୍ରୋଗ୍ରାମ ଅଛି, ସାଙ୍ଗସାଥି ମିଶିକି କରୁଛୁ। ମାଆଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣ? ନାଇଁ ବିଶେଷ କିଛି ଜାଣିନୁ, କିନ୍ତୁ ଭଲ ଜାଗାଟା, ନ୍ୟାଚୁରାଲ ପ୍ଲେସ୍ ଗୋଟେ ବାଲୁଗାଁଠୁ, ଏଇଟା ବଢ଼ିଆ ପ୍ଲେସ୍ଟେ, ନ୍ୟାଚୁରାଲ ପ୍ଲେସ୍, ଭଲ ଲାଗେ ଏଠି କରିବାକୁ। ତେଣୁକରି ଆଜି କ'ଣ କ'ଣ ଆଇଟମ୍ କ'ଣ ଆଜି? ଅରୁଆ ଭାତ, ଚିକେନ୍, ଆଉ ଚିକେନ୍ ଆଉ ସାଲାଡ଼। ଥ୍ୟାଙ୍କ ୟୁ। ଲିପାଗ ନେମ ନ କହୁଛି କ'ଣ?